ଇସୁ ପାଣି ପାଇଁ ହାଣ୍ଡା ପାଞ୍ଚ ହଜାର ଲୋକକେ ଖାଣ ଖାଣ କେ ବାଦ ଇସୁ ଆପଣେ ଚେଲେକେ କିସ୍ତି ପାଇଁ ଜାଣକେ ବୁଲୁ ତେଣେ ତିନୁକେ ଜିଲକେ କିଡ଼ବକେ ଜାଣ କରି ବୁଲୁ ଜବେ କି ସେ ଏଗଡ଼େ ତିଥି ରୋକି ଗୁଆ ଅର୍ ଚେଲେ ଆଗୁ ହୁଟେ ଅର୍ ଇସୁ ବିଡ଼କେ ବିଦା କରେ ତାକି ବିଡ଼ ଆପଣେ ଗରେକେ ଯାଉ ଇତକେ ବାଦ ଇସୁ ପ୍ରାର୍ଥନା କର୍ଣ୍ଣ କରି ଏକିଦାର ପାଇଁ ହୋଟି ଗୁଆ ତିତେ ସେ ଏକଲି ଥିଆ ଅର୍ ତେଣେ ରାତ ବରେ ପ୍ରାର୍ଥନା କରେ ତଲ ଚେଲେ ଆପଣେ କିସ୍ତି ଚଲାଇ ରହିଥେ ପର ବାଗୁର ବେରୱେଙ୍କେ ବୟ ରହିଥେ ବୁତି ରାତ ହଏ ଜାଣକେ ବାଦ ବେ ସେ ସିର୍ଫ ଜିଲକେ ବିଚୋଦେ ପହଞ୍ଚି ରହିଥିଏ ତଲ ତୋଡ଼ି ଈଶ୍ୱେ ପ୍ରାର୍ଥନା କରେ ପାଏ ଅର୍ ଆପଣେ ଚେଲେକେ ଦୋରେ ପାଛୁ ଜାଣ ସୁରୁ କରୁ ସେ କିସ୍ତି ପାନ୍ଦି ଜାଣ କରି ପାଣି ପାନ୍ଦି ହାଣ୍ଡା ଲାଗା ତବେ ଚେଲେ ତେସିକେ ଦେଖା ସେ ବେଜାଏ ଡରେ ଗୁଏଥିଏ ଜିତୁକେ ତିନୁଏ ସୋଚି ରାଇଥୁ କି ସେ କୁଞ୍ଜାଇ ବୁତ ଅସ ଇସୁ ଜାଣୁଥିଆ କି ସେ ଡରେ ଗୁଏ ଇତକାରିଏ ତେଣେ ତିନୁକେ ଧାଉ ଦେବା ବୁଲୁ ଡରିଆନେ ହାଁ ଅସ ତବେ ପତ୍ର ସେ ଇସୁକେ ବୁଲୁ ଓରେ ପ୍ରଭୁ ଯେ ଆଜା ତୁ ଅସ ତ ମୁଖେ ପାଣି ପାନ୍ଦି ହାଣ୍ଡେ ବା ଆପଣ ଦୋରେ ଆଣକା ଆଦେଶ ଦେ ଇସୁ ପତ୍ରସ କେ ବୁଲୁ ଆ ଅର ପତ୍ରସ କିସ୍ତି ପରେ ସା ଉଦା ଉତରା ଅର୍ ଇସୁକେ ଦୋରେ ଜାଣ କରିଏ ପାଣି ପାନ୍ଦି ହାଣ୍ଡଣ ସୁରୁ କରୁ ପର ଦେଣିକ ଦୂର ଯାଏ ବା ତେଣେ ଆପଣି ଆଖି ଇସୁ ପରେ ସେ ହଟାଇ ଦି ଅର ଫାଳ ଦେଖ ଅର ଜୋରାଳି ବଗୁର ଦେଖେ ବା ଡରେ ଗୁଆ ତବେ ପତ୍ରସ ଡରେ ଗୁଆ ଅର୍ ପାଣି ମୁଜି ଡୁବ୍ଦା ଲାଗା ତେଣେ ଲେର ମାରି ଓରେ ପ୍ରଭୁ ମୁଖେ ବଚା ଈଶ୍ୱର ତଲି ହାତ ଦେ ବା ତେସେ ପାକେଟ ଦିଆ ତବେ ତେନେ ପତ୍ରସକେ ବୁଲୁ ତେରା ବିଶ୍ୱାସ ବେଜାଏ କମସ ଆପଣା ବଚାଉ ରାକ୍ଷଣ କରିଏ ତୁମେ ମୁଁ ପାନ୍ଦି ବିଶ୍ୱାସ କାଏ ନା କରି ତବେ ଇସୁ ଅର୍ ପତ୍ରସ କିସ୍ତି ପାନ୍ଦି ବଠି ଗୁଏ ଅର୍ ତଲୁଇ ବାଗୁର ବଣେ ବନ୍ଦ ହୋଇ ଗଏ ଅର୍ ପାଣି କା ସାଦ ବେ ବନ୍ଦ ହୋଇ ଗୁଆ ଚେଲେ ହେରାନ ହୁଏ ବା ଇସୁକେ ଉଗଡ଼ିଓ ଗୁଣ୍ଡୁ ନେଡ଼ାଇ ଦିଏ ତିନୁ ତେସିକେ ବଡ଼ାଏ କରେ ଅର ତେସିକେ ବୁଲୁ ସତୀକେ ତୁ ପରମେଶ୍ୱରକା ବେଟାସ ମତି ଅଧ୍ୟାୟ ଚଉଦ ମର୍କୁସ ଅଧ୍ୟାୟ ଛେ ୟୁନା ଅଧ୍ୟାୟ ଛେ ପରେ ସେ ବାଇବଲ କି ଏକ ଆଣେ।